ଆଉ ଅଳ୍ପ ସମୟ ମାତ୍ର ଆଉ 5-10 ମିନିଟ୍ ଭିତରେ ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଏ ମହାର୍ଘ ପ୍ରସାଦର ବିତରଣର ବ୍ୟବସ୍ଥା ସୁବ୍ୟବସ୍ଥା ବ୍ୟବସ୍ଥା ଦେଖନ୍ତୁ ତ କିପରି ସମସ୍ତେ ଆଜି ଉଲ୍ଲସିତ ଉଦ୍ଭାସିତ ଧନ୍ୟ ପ୍ରଭୁ ତମର ଏ ଲୀଳା ରଚିତ ପ୍ରଭୁ ଏଭଳି ମାନରେ ମାନବୀୟ ଲୀଳା ତମେ କରି ପ୍ରଭୁ ଏ ଲୀଳାକୁ ଯାବତ୍ ଚନ୍ଦ୍ରଶୂର୍ଯ୍ୟ ଅଛନ୍ତି ଯାବତ୍ ଦେବୀ ଅଛି ତାବତ୍ ଲୀଳା ଚାଲିଥିବ ଆମର